ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଖାଲି ଢେଙ୍କାନାଳ ବା ଅନୁଗୁଳରେ ନୁହେଁ, ଏଇଟା ସାରା ଭାରତର ବିଭିନ୍ନ ସ୍ଥାନରେ ଏକା ସମୟରେ ଚାଲିଛି। ସମୟ ଦେଖିକି ଆମର ବିଭିନ୍ନ ତାରିଖ ଅନୁସାରେ କରାହେଇଛି। ଏଇଟା ମୁଖ୍ୟ କାମ ହେଉଛି ମାତୃଶକ୍ତି, ଯେଉଁମାନେ ଅହରହ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାମରେ କାମ କରୁଛନ୍ତି, କାରଣ ସେମାନେ ତ ଶକ୍ତି ସ୍ୱରୂପ, ତାଙ୍କ ତ୍ୟାଗ ଅବଦାନ ବିନା କିଛି ସମ୍ଭବ ନୁହେଁ। କିନ୍ତୁ ସେମାନଙ୍କୁ ତାଙ୍କ ଶକ୍ତିଟାରେ ଗୋଟେ ସମନ୍ୱିତ ଭାବେ ରାଷ୍ଟ୍ର ଉତ୍ଥାନ ଦିଗରେ, ଦେଶର ବିଭିନ୍ନ ବିକାଶ ଦିଗରେ ଆମେ ତାକୁ କେମିତି ଉପଯୋଗ ହେଇପାରିବ, ସେଥିପାଇଁ ଆମେ ଯତ୍ନଶୀଳ। ଏଇ ପ୍ରୋଗ୍ରାମ୍ଟି ଆମର ଯେଉଁ ମହିଳା ସମନ୍ୱୟ ସମ୍ମିଳନୀଟି ତିନିଟା ସତ୍ରରେ ଆମେ କରୁଛୁ। ଆଜି ଆମେ ବୁଝେଇବୁ ଏଇ ପ୍ରଥମ ସତ୍ରରେ ଭାରତୀୟ ଚିନ୍ତନରେ ମହିଳା। ଆମେ ମହିଳା ସଶକ୍ତିକରଣ ବୋଲି ସାରା ବିଶ୍ୱରେ ଆଜି ବାନା ଉଡ଼ୁଛି, କିନ୍ତୁ ଆମେ ଆମ ଦେଶ ଆମ ସଂସ୍କାର ମହିଳାକୁ ଶକ୍ତିର ସ୍ୱରୂପିଣୀ ବୋଲି ଭାବୁଛି। ତେଣୁ ଆମେ ଚାହୁଁଛୁ ସେ ଶକ୍ତିର ପୁନର୍ଜାଗରଣ ଲୋଡ଼ା, ତାକୁ ସଶକ୍ତ କହୁନୁ ଆମେ। ମହିଳାମାନେ ଶିକ୍ଷିତ ହେଇ ବଡ଼ ବଡ଼ ଜାଗାରେ ଚାକିରି କରି ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଶୈଳୀରେ ସଜେଇ ହେବାଟାକୁ ଆମେ ଉନ୍ନତି କହୁନୁ। ଆମେ ଚାହୁଁଛୁ ବିକାଶ କ'ଣ ହେବ, ନା ବିକାଶ ସର୍ବାଙ୍ଗ ସ୍ତରରେ ହେବ, ଗୋଟେ ଆଧ୍ୟାତ୍ମିକ ଆତ୍ମିକ ସୁଖ ପାଇବାଟା ବି ବିକାଶ, ସାମାଜିକ ତୃଣମୂଳ ସ୍ତରରୁ ମହିଳାମାନେ କେମିତି କ'ଣ କରିବେ, କେଉଁ ସ୍ତରରୁ ଆମେ ଚାହୁଁ ଅନ୍ତୋଦୟ ସମାଜର ଅନ୍ତିମ ସ୍ତରରେ ବ୍ୟକ୍ତି ଯେତେବେଳେ ତା'ର ବିକାଶ ହେବ ବି ସମାଜର ବିକାଶ ହେବ, ତା'ର ଉଦୟ ହେଲେ ହିଁ ସମାଜର ଉଦୟ। ତେଣୁ ମହିଳା ହିଁ ସେଇ କାମ କରିପାରିବ, ତୃଣମୂଳ ସ୍ତରରୁ ସେ ଜାଗ୍ରତ କରିବ, ସମସ୍ତଙ୍କୁ ଉପଯୁକ୍ତ ଶିକ୍ଷା ଦେବ। ଦ୍ୱିତୀୟ ସତ୍ରରେ ଯେଉଁ ମହିଳାମାନଙ୍କୁ ଆମେ ଡାକିଛୁ, ଖାଲି ମନ ଇଚ୍ଛା ଡାକିନୁ, ଆମେ ତା'ର ସୂଚୀ କରି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ କିଛି କିଛି କାମ କରୁଛନ୍ତି ଆଉ ନେତୃତ୍ୱ ବି ନେଇପାରିବେ, ବାଛି ବାଛି ଆମେ କିଛି ଯୋଜନା କରିକି ଯୋଜନାବଦ୍ଧ ଭାବରେ ଡାକିଛୁ। ତାଙ୍କର ଗୋଟେ ସତ୍ରରେ ଗୋଟେ ଚର୍ଚ୍ଚା ବିମର୍ଶ ଆଲୋଚନା କରିବୁ, ସ୍ଥାନୀୟ ମହିଳାଙ୍କ ସ୍ଥିତି, ତା'ର ସମାଧାନ, ତାଙ୍କର ସମସ୍ୟା ଓ ତା'ର ସମାଧାନ ଆମେ ଲିଖିତ ଭାବେ ନେବୁ। କିଛି ଯଦି ତାଙ୍କ ଦ୍ୱାରା କିଛି କିଛି ନୂଆ କାମ ହେଇପାରିବ ସେ ଦିଗରେ ମଧ୍ୟ ଯତ୍ନଶୀଳ ହେବୁ। ଆଉ ତୃତୀୟ ସତ୍ରରେ ଆମେ ରଖିଛୁ ଭାରତର ବିକାଶରେ ମହିଳାଙ୍କ ଯୋଗଦାନ। ଖାଲି ଆମେ ଆର୍ଥିକ ଧରୁନୁ, ଏଇ ଯେଉଁ ଛୋଟ ଛୋଟ ଜାଗାରେ ଆର୍ଥିକ ସ୍ଥିତି ଯେମିତି ଆମ କୁହାହେଉଛି, ଆମ ଭାରତର ପ୍ରାୟ ମାତୃକୈନ୍ଦ୍ରିକ ପରିବାର, ଆଉ ଆମ ଭାରତର ଅର୍ଥନୀତି ହେଉଛି ପରିବାର କେନ୍ଦ୍ରିକ। ତେଣୁ ମୋଟାମୋଟି ଦେଖିବାକୁ ହେଲେ ଗୋଟେ ପ୍ରକାର ଭାରତ ମାତୃକେନ୍ଦ୍ରିକ, ମାଆମାନେ ଜାଗ୍ରତ ହେଲେ ଭାରତ ହେବ। ତେଣୁ ପରିବାରରୁ ସ୍ୱାବଲମ୍ବନ, ସ୍ୱଦେଶୀ, ପର୍ଯ୍ୟାବରଣ, ପ୍ରତି କ୍ଷେତ୍ର, ସଂସ୍କୃତିକୁ କେମିତି ସଂରକ୍ଷଣ ହେବ, ଆଜିକାଲି ଟିଭି ସିରିଏଲ୍ରେ ଯେମିତି ପ୍ରକାର ଦେଖାଉଛି, ବା ଆମେ ତାକୁ ଆମର ୱେବସାଇଟ୍, ଯେଉଁ ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ୍ ମିଡ଼ିଆରେ ଆମେ ସ୍ୱର ଉଠାଇବା, ନୂଆ ନୂଆ କଥା ଲେଖିକି ଜାଗରଣ କରିବା, ଆଉ ଛୋଟ ପରିବାରରୁ ଆରମ୍ଭ କରି ବିଭିନ୍ନ ଜିନିଷ ଶିଖାଇବା, ପରି ଖାଦ୍ୟ ନଷ୍ଟ ନହେବାର ଚିନ୍ତାଧାରା ବି ଆମକୁ ରୋପଣ କରିବାକୁ ପଡ଼ିବ। ମୁଁ ଶ୍ରୀମତୀ ମମିତା ବେହେରା, ଆପଣ ଯେଉଁ କହିଲେ ଉପାଦେୟ ହେବ ବୋଲି, ନିଶ୍ଚିନ୍ତ ରୂପେ ଉପାଦେୟ ହେବ। ଆମ୍ଭେମାନେ କେବଳ ଯେ ଯେଉଁମାନେ ଅଛନ୍ତି, ସମର୍ଥ ଅଛନ୍ତି, ସେଇମାନଙ୍କୁ ନେଇକି କାର୍ଯ୍ୟକ୍ରମ ନୁହଁ, ଯେଉଁମାନେ ଅସମର୍ଥ ଅଛନ୍ତି, ପରିବାରରେ ନିଜକୁ ହୀନ ମନେ କରୁଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିକି ମିଶାଇବା, ଯେଉଁମାନେ କି ନିର୍ଯାତିତ ଅଛନ୍ତି ତାଙ୍କୁ ବି ସେଠୁ ଉଦ୍ଧାର କରିବା, ତା ସହିତ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ସେଥିପାଇଁ ଆମେ କାର୍ଯ୍ୟରତ ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।